ପୂର୍ବତନ ପାକିସ୍ତାନୀ ଅଲରାଉଣ୍ଡର ସହିଦ ଆଫ୍ରିଦି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ସମା ଟିଭିର ଏକ ସାକ୍ଷାତକାରରେ ଆଫ୍ରିଦି ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ବିରାଟ କୋହଲି ଏବେ କ୍ୟାରିୟରର ଶ୍ରେଷ୍ଠ ଫର୍ମରେ ଅଛନ୍ତି, ତେଣୁ ସେ ଏହି ସମୟରେ ଅବସର ନେଇଯିବା ଉଚିତ। ସମୟ ଏମିତି ନ ଆସୁ ଯେ କୋହଲି ଦଳରୁ ବାଦ୍ ପଡ଼ିବା ପରେ ଅବସର ନିଷ୍ପତ୍ତି ନେବେ। ଆଫ୍ରିଦିଙ୍କ ଏଭଳି ମନ୍ତବ୍ୟକୁ ଅନେକ କ୍ରିକେଟ ପ୍ରେମୀ ନାପସନ୍ଦ କରିଥିବା ବେଳେ ଭାରତର ପୂର୍ବତନ ସ୍ପିନ୍ ବୋଲର ଅମିତ ମିଶ୍ର ନିଜ ପ୍ରତିକ୍ରିୟାରେ କହିଲେ ଯେ ପ୍ରିୟ ଆଫ୍ରିଦି, କିଛି ଖେଳାଳି ଜୀବନରେ ଥରେ ମାତ୍ର ଅବସର ନିଅନ୍ତି, ତେଣୁ ଆପଣ କୋହଲିଙ୍କୁ ଏଥିରୁ ବାଦ୍ ଦିଅନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆଫ୍ରିଦି ନିଜ ଜୀବନରେ ସର୍ବମୋଟ 5 ଥର ଅବସର ଗ୍ରହଣ କରିଛନ୍ତି। ସେ 4 ଥର ଅବସର ଘୋଷଣା କରି ମଧ୍ୟ ପୁଣି ଥରେ ଦଳକୁ ଫେରିଛନ୍ତି ଓ ଦଳ ପାଇଁ କ୍ରିକେଟ ଖେଳିଛନ୍ତି। ତେଣୁ ଏଭଳି ଖେଳାଳି ବିରାଟ କୋହଲିଙ୍କ ଭଳି ମହାନ ଖେଳାଳିଙ୍କୁ ପରାମର୍ଶ ଦେବା କେତେ ଦୂର ଗ୍ରହଣୀୟ ଆପଣମାନେ ନିଜେ ବିଚାର କରନ୍ତୁ। ବନ୍ଧୁଗଣ, ସହିଦ ଆଫ୍ରିଦିଙ୍କର ବିରାଟ କୋହଲିଙ୍କ ପ୍ରତି ଏଭଳି କଟାକ୍ଷକୁ ଅନେକ କ୍ରିକେଟ ପ୍ରେମୀ ନାପସନ୍ଦ କରିଛନ୍ତି। ତେଣୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି ସହିଦ ଆଫ୍ରିଦିଙ୍କ ପ୍ରତି। ହେଲେ ଅମିତ ମିଶ୍ରାଙ୍କର ସ୍ଲୋ ଗୁଗଲିରେ ନିଶ୍ଚିତ ଭାବରେ କ୍ଲିନ୍ ବୋଲ୍ଡ ହୋଇଗଲେ ସହିଦ ଆଫ୍ରିଦି, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଏଠି ଆପଣମାନଙ୍କୁ ମୁଁ କହି ରଖୁଛି ଯେ ସମ୍ପ୍ରତି ଶେଷ ହୋଇଥିବା 2022 ଏସିଆ କପ୍ରେ କୋହଲି 92 ଆଭରେଜରେ 276 ରନ୍ ସଂଗ୍ରହ କରି ମହମ୍ମଦ ରିଜୱାନଙ୍କ ପରେ ସେକେଣ୍ଡ ପୋଜିସନରେ ରହିଛନ୍ତି। କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 147.59। ତେଣୁ କୋହଲିଙ୍କୁ ଆମେ ଆହୁରି ଆଶା କରିବା, ସେ ଆହୁରି ଅନେକ ଶତକ କରିବେ, ଆହୁରି ଅନେକ ଅର୍ଦ୍ଧଶତକ କରିବେ ଏବଂ ସହିଦ ଆଫ୍ରିଦି ଭଳି ନିନ୍ଦୁକମାନଙ୍କର ମୁହଁକୁ ଚୁପ୍ କରିଦେବେ। ଏମିତି କ୍ରିକେଟ ସମ୍ପର୍କରେ ଅନେକ ରୋଚକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।